ସକାଳୁ ଆଜି ମାଛ ପାଇଁ ଯାଇଥିଲି ତ ଆଜି ମାଛ ନେଇ ପଳେଇ ଆସିଲି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ହେଲା, ଆପଣମାନେ କହିବେ। ଏଇଟା ମୁଁ ଏଇଲା ମାଛ ଆଣିଛି ତ ଏଇଟା କେଉଁ ମୁଣ୍ଡ ଆପଣମାନେ କହିବେ ହେଲା। ଯେଉଁମାନେ ଖାଇଥିବେ ନିହାତି ଜାଣିଥିବେ, ତ ସେଇଟା ଆପଣମାନେ କମେଣ୍ଟରେ ସିଓର୍ ଜଣାଇବେ ହେଲା। ପର୍ସନାଲି କମେଣ୍ଟ କରିବେନି, ସେଇ ଭିଡ଼ିଓରେ ହିଁ କମେଣ୍ଟ କରିବେ ଯେ ଏଇଟା ହେଲା କେଉଁ ମାଛର ମୁଣ୍ଡ। ଏତେ ବଡ଼ଟେ ଦେଖୁଛନ୍ତି ତ, ମାନେ ମୋ ହାତରେ ଧରିପାରୁନି, ଏମିତି ଧରିବାକୁ ପଡ଼ୁଛି। ଆଉ କେଉଁଠି ବହୁତ ଟେଷ୍ଟି ଥାଏ ଏ ମାଛ ମୁଣ୍ଡ, ମାନେ ଝୋଳ କଲେ ଝୋଳ ବହୁତ ଟେଷ୍ଟ। ଏ ମୁଣ୍ଡ ବି ବହୁତ ଭଲ ଲାଗେ। ତ କେଉଁ ମୁଣ୍ଡ ଏଇଟା, କେଉଁ ମାଛର ମୁଣ୍ଡ, ଆପଣମାନେ ମୋତେ ସିଓର୍ ଜଣାଇବେ ହେଲା କମେଣ୍ଟରେ।